आजि ए भिडियो रे ओडिसा रे प्रथम थरो पय आपण देखिया को पाइबे जे गुडे पेट्रोल गाडी रे केमिति आपण इलेक्ट्रिक भी चलाई परिबे पेट्रोल दीटा सिस्टम रे चालिबो आ ए भिडियो रे आपण सब डिटेल्स देबे आपण केनि पेट्रोल स्कूटी को इलेक्ट्रिक करिवे तादर इलेक्ट्रिक भी चलेबे आ पेट्रोल भी आपण चलाई पारिबे। तबे नमस्कार फ्रेंड्स, मु लिपु आपण को स्वागत करूची आम चैनल ओडिया टेक टिप्स को। आज आसिक पहुँची जाइए कटक रे आपण जमी कमेंट आसे भाई इलेक्ट्रिक स्कूटी रे आपण हाइब्रिड देखांतु, हाइब्रिड देखांतु आम पेट्रोल ले भी चलेबु इलेक्ट्रिक भी चलेबु जमी आम अलग इलेक्ट्रिक गाड़ी किना दरकार आम जो पेट्रोल स्कूटी अच्छे ताकू के हाइब्रिड करेंगे। आज ये भिडियो आप टोटाली डिटेल्स जापारे। तो आम सारे जो भाई अच्छा जे कि ओडिशार प्रथम थर पर सिस्टमटा इनिशिएटिवटा नहीं पेट्रोल स्कूटी को भी आपण इलेक्ट्रिक चल पारे, पेट्रोल चल पारे, आपड़ जो चाहिए पेट्रोल चलेबे चलेबे, पेट्रोल सरीगले इलेक्ट्रिक भी आपन गाड़ी चलो। तेरे आम सागर भाई अच्छा सी आज कहे गाड़ी विषय में यहाँ जो देखुं गोटे खास गाड़ी कौन रही आप आगे देखिपर भाई। नमस्कार। नमस्कार। आप प्रथम दर्शक बंधु मो ना प्रिय रंजन आम घर कटक रे आम ये गाड़ीटा को फास्ट तीन मस लकडाउन हवा पूर्व आम गाड़ीटा को कनवर्ट कर स्टार्ट करूँ तीन मसर एक्सपीरियंस माने आम जो नेलु जहाँ भी आम मॉडिफिकेशन कलु आम ये पेट्रोल आ इलेक्ट्रिक बोथ कन्वर्ट कर बाहर करते। तेज भाई आम जो दर्शक बंधु मैंने अच्छा ये जो नॉर्मल गाड़ी देखा जा गाड़ी केमी सब अलग टी आम दर्शक बंधु मानक कहे गाड़ीटा अलग ये कि आप एक सांगे बैटरी और पेट्रोल दीटा सिस्टम चलुचे आप जिते बर्तन गोटे क्रेज चलते समस्त बैटरी गाड़ी भी किनवा पसंद करते पुराणा गाड़ी गुड़ाक रही जाए तो मुझे भाविली ये मोर गोटे पुराणा गाड़ी थी से पुराणा गाड़ी मुझे ट्राए कली कि नहीं आगे केमी गोटे कनवर्ट करी मुझे बैटरी भी जापरि पेट्रोल प्राइस तो जमी बढ़ुचे तो से हिसाब से मुझे किट आनी बैटरी कनेक्शन कर सब जिस बोथ बैटरी भी चलुचे पेट्रोल भी चलुचे। तेज मेन जिनसा जब देखे आपको ये लगी हब माउंटेड मोटर हाँ ये आप देखिपे इलेक्ट्रिक चलने मोटर टी लगी पेट्रोल इंजिन टा भितर जमी गाड़ी अच्छी सेमती केवल हब माउंटेड मोटरटा लगी बैटरीटा भी भितर अच्छी से देखा भाई ये जो जिनसा कर माइंड को केमी आसला जे गोटे एमती जिनस भी कर लोक जहाँफल पुराणा गाड़ी को रदि आम कह कबाड़िया को न दे कि यूज करें ये आईडिया के आसला जिते बड़े पेट्रोल प्राइस प्रथम 104 पहुँचला से लोक ओडिशा गोटे एमती जगह जोटी लोक एत कॉस्ट इफेक्टिव नुह कि आम सब पेट्रोल पकड़ कर स्टिल इवी गोटे प्रोब्लेम हो जाए तार रेंजर प्रोब्लेम कि आम 50-60 कि 70 किलोमीटर पर जापर मैंने इलेक्ट्रिक वेहकिल जी कह 50-60 कह मिनिमम गोटे 50-60 80 धरिक भी चल आपड़ी कटक रु पूरी भी बाहर की जी आप फेरी पारे किंतु ये सिस्टम टा करदे कौन किपर्त आम चार्जिंग नेटवर्क न आसिक आम चार्जिंग फैसिलिटी न आसी से आटलिस्ट ये जो डुआल सिस्टम आपड़ बैटेरी चल गले आपर तेल खर्च पूरा बंद सुविधा यार कौन जो आप बैटेरी सरला आपत सांगे सांगे स्विच अफ कर पुणी स्विच अन करदे पेट्रोल मोटर चाबी अन् कले पुणी चलेंगे। तेज आपड़ी कह आप कर भाई मोर एटा अलमोस्ट 3 मास हो गला लॉकडाउन पूर्व आम आरंभ करूँ लॉकडाउन में सब आड़े जो बंद थी आम जो भाई थे 25 वर्ष एक्सपीरियंस अभिज्ञता यही गाड़ी लाइन में किसी इनफर्मेशन नहीं गाड़ी निजे खोला खोली करें थोड़ा बहुत आम करूँ जिनस कर किसी दिन पर जितने लॉकडाउन खोलला से आम चाहूँ जो अलग लोक मैंने भी जानतु बहुत लोग आसिक आखपाख समस्त टेस्ट भी कर देखुं भल इनिशिएटिव भी अच्छी पसंद भी कर गाड़ी आउ ते भाई को ये रखा चाहिए गाड़ी टेक्निकल स्पेसिफिकेशन आउ जो भाई अच्छा जे कि इनस्टल कर सी पूरा डिटेल्स देते तो भाई को ये अल्प समय कि जिन पचार चाहिए भाई आप जो करस कले कत जन तथा आम लोक जोड़े आप मैंने गाड़ी आम सागर पाखापी 3 जन लोक जोड़े से विभिन्न जगह ओडिशा नहीं जेहेतु प्रथम मैंने लोक मैंने जाणी ना जहाँ भी आम केवल टेलीफोन मध्यम जहाँ आम कथबार्ता हो विषय में खाली लोक मैंने जाणी से आसी ट्राई करके भल लगे से प्रथम जो ये जिनसा कले फास्ट जो गाड़ीटा तो फास्ट मोर प्रथम गाड़ी मुझे फास्ट कर लोकों रियाक्शन कौन थी मुझे लॉकडाउन समय चारिड़े बंद मुझ प्रथम थर पर जितेबाला कली से गाड़ी कौन से बड़े किसी पार्ट लगि ना सब तो खोला था जो देखिले मुझे गाड़ीटा गड़ू से गाड़ी चार्ज सर पर्यटन 2 घंटा पर्यटन मुझे गाड़ी चलिए समस्त देखिए कौन जिसा के गाड़ी रदी होगी पड़ता है गाड़ी चलती कमी गाड़ी रदी पड़ता है चलुच्छे कमी तो सहित सब बड़ी ओपन थी तार फर झुलूला कंट्रोलर मोटर सब बाहर ओपन सब पूरा कंप्लीट टेस्टिंग फेज टेस्टिंग फेज में लोक मैंने पचारे करूँ कौन मुझे कहली घर बस लॉकडाउन समय कन्वर्ट करे भाई आम प्रथम आप कंपनी नाटा कही दिखाँ आम लोक जो मैंने दर्शक बंधु देखुं
କେମିତି ଏଇ ଜିନିଷର ଫାଇଦା ନେଇପାରିବେ, ଆଭେଲେବିଲିଟି ଆପଣଙ୍କ ପାଖରେ କେମିତି କ'ଣ ଅଛି, ଆପଣ ସାଙ୍ଗେ କେମିତି ଯୋଗାଯୋଗ କରିକି ଆସି ଗୋଟେ ଏମିତିଆ ଜିନିଷ କରିକି ଆପଣଙ୍କଠୁ ନେଇପାରିବେ? ବର୍ତ୍ତମାନ ଆମେ ମୋର କମ୍ପାନୀଟି ରେଜିଷ୍ଟର୍ଡ ହେଇଛି ରାଗା ଇଲାନ୍ ଏଣ୍ଟରପ୍ରାଇଜ୍ ନାଁରେ। ଆଜ୍ଞା, ସେଇଟା ଆମର କଟକରେ ଆମର ହେଡ଼୍ ଅଫିସ୍ ଅଛି, ଖଣ୍ଡଗିରି ଆମେ ଓପନ୍ କରିବାକୁ ଯାଉଛୁ, ଆଉ ଗୋଟେ ମାସ ଦୁଇ ମାସ ଭିତରେ ଆମେ ସେଠି ଓପନ୍ କରିଯିବୁ। ଆମେ ଚାହୁଁଛେ କଟକ ଭୁବନେଶ୍ୱରରେ ଯେବେ ଯେତିକି ଲୋକ ବି ଚାହୁଁଛନ୍ତି କନଭର୍ଟ କରିବା ପାଇଁ ସେମାନେ ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ଆଉ ତେବେ ଆପଣ ଯଦି କୌଣସି ଡିଟେଲ୍ସ ବି ଜାଣିବାକୁ ଚାହୁଁଛନ୍ତି କି ଏମିତିଆ ଗୋଟେ ଗାଡ଼ିକୁ କନଭର୍ଟ, ଆପଣଙ୍କ ପାଖରେ ସ୍କୁଟି ଅଛି, କନଭର୍ଟ କରିବାକୁ ଚାହୁଁଛନ୍ତି ଇଲେକ୍ଟ୍ରିରେ, ତେବେ ଭାଇଙ୍କ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି, ସେଇଠୁ ବି କଣ୍ଟାକ୍ଟ କରିକି ଆସିକି ତାଙ୍କ ଜାଗାରେ ପହଞ୍ଚିପାରେ। ଏମିତିଆ ଗୋଟେ ଗାଡ଼ି କରିକି ଆପଣ କନଭର୍ଟ କରିକି ଇଲେକ୍ଟ୍ରିକ ପେଟ୍ରୋଲ ସ୍କୁଟିକୁ ଇଲେକ୍ଟ୍ରିରେ କନଭର୍ଟ କରିକି ନେଇକି ଯାଇପାରିବେ। ତେବେ ଭାଇ ତ ପ୍ରିୟ ରଞ୍ଜନ ଭାଇ କହିଲେ, ତେବେ ଆଉ ଜଣେ ଭାଇ ଆସିକି ପହଞ୍ଚିଲେ ଯିଏକି ଇନଷ୍ଟଲ୍ କରୁଛନ୍ତି ଗାଡ଼ିରେ ଆଉ ଟେକ୍ନିକାଲ ସ୍ପେସିଫିକେସନ କହିବେ। ଭାଇ ନମସ୍କାର। ନମସ୍କାର ଭାଇ, ଆପଣଙ୍କ ନାଁଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ଦିନେଶ, ଆଉ ମୁଁ 25 ବର୍ଷର ଏକ୍ସପିରିଏନ୍ସ ନେଇକି ଆସିଛି। ତ ଯେତେବେଳେ ଭାଇ ଆସି ପହଞ୍ଚିଲେ, ଭାଇ ଯେତେବେଳେ ପହଞ୍ଚିଲେ, ମୋତେ ମାନେ ଏତେ ଖୁସି ଲାଗିଲା, ନାଇଁ ଆମେ ଗୋଟେ ଜିନିଷଟେ କରିବୁ। ତ ଆଜିକାର ଯେଉଁ ମହଙ୍ଗା ଯୁଗରେ ଗୋଟେ ସାଧାରଣ ଲୋକ ସିଏ ତ ବାଇକ୍ରେ ବି ପେଟ୍ରୋଲ ଭରିକି ଚଲାଇ ପାରୁନି, ତ ଯେତେବେଳେ ଭାଇ କହିଲେ ନାଇଁ ଏଇଟା ବ୍ୟାଟେରୀ କରିହେବ ଗାଡ଼ି ଚଲାଇ ବି ହେବ, ତ ବହୁତ ଖୁସି ଲାଗିଲା ଯେ କି ସାଧାରଣ ଲୋକ ଗୋଟେ ଚଲାଇ ପାରିବ। ତା'ପରେ ଆମେ ଲାଗିଲୁ ଭାଇଙ୍କର ଯେଉଁ 3 ମାସର କଷ୍ଟ, ତା'ପରେ ମୁଁ ବି 3-4 ଦିନ ବହୁତ କଷ୍ଟ କରିଛି, ପୁରା ସବୁ ଓପନ୍ ଥିଲା, କେଉଁଠି କଣ୍ଟ୍ରୋଲର ଲାଗିବ, କେଉଁଠି ମାନେ ହବ୍ଟେ ଲାଗିବ, କେଉଁଠି ମାନେ ତା'ର ଆଗ ୟୁନିଟ୍ଟା ଲାଗିବ, ସେ ସବୁ ଆମେ ଦେଖିଲା ପରେ ସମୟ ନେଇଛୁ, 3 ଦିନ ସମୟ ନେଇଛୁ ତାକୁ କରାହେଲା। କଲାପରେ ଯେଉଁ ଫାଷ୍ଟ ମୁଁ ପ୍ରଥମ ଚଲାଇଲି, ମୋତେ ଏତେ ଖୁସି ଲାଗିଲା ସେଇଟା ମୁଁ ମାନେ ଭାଷାରେ କହିପାରିବି। ଭାଇ ଆପଣ ତ 25 ବର୍ଷ ହେଲାଣି ଯେଉଁ ଅଟୋମୋବାଇଲ ଲାଇନ୍ରେ ରହିଲେଣି, ଗାଡ଼ି ବହୁତ ଦେଖିଥିବେ, ବହୁତ ସଜାଡ଼ିଥିବେ, ବିଭିନ୍ନ ପ୍ରୋବ୍ଲେମ୍କୁ ସଲ୍ଭ ବି କରିଥିବେ, ଆଗରୁ କେବେ ଏମିତି ଜିନିଷ କେଉଁଠି ଦେଖିଥିଲେ? ନା, ଆଗରୁ କେବେ ଏମିତି ଆସିନି। ଆଉ ଯେହେତୁ ଭାଇ ଆଣିଛନ୍ତି, ମାନେ ଆମେ ଦେଖୁଛୁ ବଜାରରେ ମାନେ କଷ୍ଟମର ଆସି ଚଲାଉଛନ୍ତି, ସେ ବହୁତ ଖୁସି ହେଉଛନ୍ତି, ଆଉ ଜିନିଷଟା ଆସିଲେ ବହୁତ ଭଲ ହେବ। ଆଉ ଟିକିଏ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ କି ଜିନିଷଟା କ'ଣ କେମିତି ସିଷ୍ଟମ୍ ଅଛି, ପେଟ୍ରୋଲ ଗାଡ଼ିରେ ଆପଣ କ'ଣ କେମିତି ଅଲଗା କନେକ୍ସନ୍ କରିକି ଇଲେକ୍ଟ୍ରିରେ ଆପଣ ପରିବର୍ତ୍ତନ? ନାଇଁ, ପେଟ୍ରୋଲ ଇଞ୍ଜିନ୍ ଯେଉଁଟା ରହୁଛି ସେଇଟା ପୁରା ସେପାରେଟ୍ ରହୁଛି, ସେ ରହୁଛି, ତାପରେ ଆମେ ଇଲେକ୍ଟ୍ରିକ କିଟ୍ଟା ଫିଟିଂ କରୁଛୁ। ଯଦି କହିବି ଟିକେ ଦେଖେଇବି କି କ'ଣ କେମିତି ସୁଇଚ୍ ରହିଛି, କେମିତି ଗାଡ଼ିଟି ଅନ୍ ହେବ, ଆଉ ବ୍ୟାଟେରୀଟା କେଉଁଠି ରହୁଛି ଟିକେ ଦେଖେଇବି କି କେଉଁଠି କ'ଣ ଆପଣ ଲଗେଇବେ? ହଁ ହଁ, ନିଶ୍ଚିତ। ତେବେ ଟିକେ ବର୍ତ୍ତମାନ ଦେଖିପାରିଥିବେ ତାର ଏଇଟା ସିଟ୍ ଭିତରେ ଆମର ଏଇଠି ବ୍ୟାଟେରୀ ରହୁଛି, ଏଇଟା କଣ୍ଟ୍ରୋଲର ଗୋଟେ ରହୁଛି, ଏଇଟା ଗୋଟେ କଣ୍ଟ୍ରୋଲର ରହୁଛି, ଆଉ ବ୍ୟାଟେରୀ ଲାଇନ୍ଟାକୁ ଆମେ ଆଉଟ୍ କରିବା ପାଇଁ ଗୋଟେ MCBଟେ ରଖିଛୁ, ଯେଉଁଟାକି ସର୍ଟ ଫଟ୍ ହେଲେ MCB କଟିଯିବ, ଆଉ ବ୍ୟାଟେରୀ ବି ସେଭ୍ ରହିବ। ଭାଇ ଏଇଟା ଆମର କହିବା କେଉଁ ବ୍ୟାଟେରୀ, ଲିଥିୟମ୍ ଆଇନ୍ ବ୍ୟାଟେରୀ ନା କ'ଣ ଲାଗେ? ନା, ଏଇଟା ଲିଥିୟମ୍ ଆଇନ୍ ବ୍ୟାଟେରୀ, ଆଉ ଲିଥିୟମ୍ ଆଇନ୍ ବ୍ୟାଟେରୀ ଗାଡ଼ିରେ ଫିଟିଂ ହେଇଛି। ଆଉ ଯେଉଁଠି ଯଦି କହିବା ଗାଡ଼ିରେ ଜଣାପଡ଼ିନି ଇଲେକ୍ଟ୍ରିକ, କାରଣ ବ୍ୟାଟେରୀଟା ଆମର ଡିକି ଭିତରେ ହିଁ ଅଛି, ଯେଉଁ ସ୍ପେସ୍ ରହୁଛି ସ୍କୁଟି ଭିତରେ ଡିକି ଭିତରେ ହିଁ ରହୁଛି। ତେବେ ଯଦି କନେକ୍ସନ୍ ଦେଖିବା, ଯଦି ପେଟ୍ରୋଲ ଗାଡ଼ି ଆପଣ ଇଲେକ୍ଟ୍ରିରେ କେମିତି ଷ୍ଟାର୍ଟ କରିବେ, ଭାଇ ଇଲେକ୍ଟ୍ରି କେମିତି ଷ୍ଟାର୍ଟ କରିବେ? ପେଟ୍ରୋଲରେ ସିନା ଚାବି ମୋଡ଼ିକି ଷ୍ଟାର୍ଟ ମାରିଦେଲେ କି କିକ୍ ମାରିଦେଲେ ଚାଲିଲା, ବ୍ୟାଟେରୀ ଆମେ ଏ ଗାଡ଼ିଟା କେମିତି ଚଲାଇବା? ନା, ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ଆଜ୍ଞା, ଆମେ ଏଇଠି ଗୋଟେ ଛୋଟ ସୁଇଚ୍ଟେ ଲଗେଇଛୁ, ଠିକ୍ ଅଛି, ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ସୁଇଚ୍ ଲାଗିଛି। ଆଜ୍ଞା, ଆମେ ଏଠି ଚାବିଟା ଅନ୍ କଲା ପରେ, ମାନେ ଯେମିତି ନର୍ମାଲ ଗାଡ଼ି ଅନ୍ ହୁଏ ସେମିତି ଅନ୍ କରିବା, ସେମିତି ଅନ୍ କଲା ପରେ ଏଇଟା ବର୍ତ୍ତମାନ ଅଫ୍ ମୋଡ଼୍ରେ ଅଛି। ଆଜ୍ଞା, ଏବେ ଆପଣଙ୍କର ପେଟ୍ରୋଲରେ ଷ୍ଟାର୍ଟ ହେଇପାରିବ, ପେଟ୍ରୋଲରେ ଏଇନା ଚଲାଇ ହେବ। ହଁ, ଆଉ ଯଦି ଆମେ ବ୍ୟାଟେରୀରେ ଚଲାଇବା ପାଇଁ ଚାହିଁବା, ଆଜ୍ଞା, ତ ବର୍ତ୍ତମାନ ଏ ସୁଇଚ୍ଟାକୁ ଅନ୍ କଲେ ଆଉ ଗୋଟେ ବ୍ଲୁ ଲାଇଟ୍ ବି ଜଳୁଛି, ବ୍ଲୁ ଲାଇଟ୍ ଗୋଟେ ଜଳୁଛି। ଆଜ୍ଞା, ବାସ୍ ଏଇଟା ହେଇଗଲା ବ୍ୟାଟେରୀ। ଆଉ ଟିକେ ଆପଣ ଦେଖିପାରୁଥିବେ ମାନେ ବର୍ତ୍ତମାନ ଇଲେକ୍ଟ୍ରିରେ ଚାଲିଛି, ସେଥିପାଇଁ ଆପଣ ସାଉଣ୍ଡ ବି ବହୁତ ଅଳ୍ପ ଶୁଣିବାକୁ ପାଇବେ। ବର୍ତ୍ତମାନ ଇଲେକ୍ଟ୍ରିରେ ଚାଲିଛି, ଯେଉଁ ହବ୍ ମୋଟର ଦେଖୁଛନ୍ତି ଆପଣ, ସେଇଥିରେ ହିଁ ଗାଡ଼ି ଚକାଟା ବୁଲୁଛି। ଭାଇ ଯଦି ଆମର କହିବା ଯେଉଁ ମୋଟର ଅଛି, ଯେଉଁ BLDC ମୋଟର ବୋଧେ, ଭାଇ BLDC ମୋଟର ଯେଉଁ ଅଛି କେତେ ପାୱାର ଅଛି ମୋଟର? ପ୍ରାୟ 1500 ୱାଟ୍ର। ଆଉ ଗୋଟେ ଏଥିରେ ଆମେ ପ୍ଲସ୍ ପଏଣ୍ଟ ରଖିଛୁ କ'ଣ, ତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ବିକଳାଙ୍ଗ, ଆଜ୍ଞା, ଏମିତିଆ ଗାଡ଼ି ରଖୁଛନ୍ତି ଯେଉଁଟାକି 2 ଏକ୍ସଟ୍ରା ହୁଇଲ୍ ଲଗାଉଛନ୍ତି, ଚକା ଲଗାଉଛନ୍ତି, ତା ପାଇଁ ଆମେ ରିଭର୍ସ ବି ରଖିଛୁ, ରିଭର୍ସ ସିଷ୍ଟମ୍ର ସୁଇଚ୍ ବି ଆମେ ଦେଇଛୁ ଏଠି ସିଷ୍ଟମ୍ରେ ଅଛି। ଆମେ ଏଇଟାକୁ ଅନ୍ କଲେ ବର୍ତ୍ତମାନ ରିଭର୍ସରେ ବି, ମାନେ ଗାଡ଼ି ଯଦି ଆପଣଙ୍କୁ ବ୍ୟାକ୍ କରିବା କି ପାର୍କିଂ ବେଳେ ଅସୁବିଧା ହେଉଛି, ସେ ସିଷ୍ଟମ୍ ବି ଭାଇ ଅଲରେଡ଼ି ଉପଲବ୍ଧ କରାଇଦେଇଛନ୍ତି ଏଇ ଗାଡ଼ିରେ। ଆଉ ଗାଡ଼ିଟି ହେଉଛି ହିରୋ ପ୍ଲେଜର୍ର, ଭାଇଙ୍କ ପାଖରେ ବହୁତ ଦିନ ହେଲା ସେମିତି ପଡ଼ିକି ଥିଲା, ତାକୁ ପୁରା ଆପଣ ଯଦି କହିବା ପୁରା ରିନ୍ୟୁ କରିକି
पेट्रोल भी चलाउछंती आ इलेक्ट्रिक भी आपण देखि परथे गाडी टे चालिछि। मेन कथा उपरको आसिया भाई गाडी केते चालियो गाडी तथापि आमे मु गोटे थरा चार्ज करिकि टाउन भितर 3 दिन बुलिछि आज्ञा तापरे गाडी ए माने कटक सर भितर आपण 3 दिन बुलिछि ए पाखा पाखी पाखा पाखी तथापि जदि आमे लोंग रे जाउछु तो 50-60 किलोमीटर जीव आउ 50-60 किलोमीटर भाई कहते 50-60 किलोमीटर गलापर भी आपड़ टेनसन नवा दरकार ना गाड़ी चार्ज सरगला कारण पेट्रोल पुणी पकेबे पेट्रोल भी चल घर को रिटर्न भी करें तेज कह आर जो टोटाल जो सिस्टम रोचे गोटे लोक मिनिमम के कस्ट आर मेन जो प्राइसटा आम लोग बहुत चाहते प्राइसटा भाई टे कह आग तो प्राइसटा आम कमी कौन रोच तथा प्राइसटा यहाँ से 42-48 हजार भितर आस मैं पूरा बैटरी सह हाँ क्या बैटरीटा हूँ बहुत कष्ट बैटरी रोचे से मोटरटा रोचे जदि भी यहाँ आम थे लगोचु तो निहाती बर्षे दुई बर्ष भितर कौनटा लाभ पेट्रोल चलने कौनटा हो बैटरी चलने कौनटा हो तो सेटा कस्टमर जापर मैंने आपको तो बर्षे देढ़ वर्ष भितर सी जो पेमेंटा करेंगे गाड़ी खर्च करते बर्षे देढ़ वर्ष पैसा उठीज निश्चित आते बेटे आप देखिपे लिथियम आयन बैटरीटा रोचे आम देढ़ किलोवाटर मोटर रोचे BLDC मोटर से आपको आदि आप चाहे भाई जब चाहे चाहिए मुझे कम पैसा कराया चाहिए से जिनपर कि मैंने लेड एसीड बैटरी आप आभेलेबल करें हाँ सीटापर आज्ञा कि बैटरीटा टी बड़ सैज मैंने से स्पेस भी दरकार तेज सरकार दृष्टि आकर्षण करा चाहिए जदि जो लोक अच्छा से चाहूँ जमें इलेक्ट्रिसिटी न किणिक आम पाखे जो गाड़ी अच्छी वर्तमान जो स्कूटी भी अच्छी ताकु भी इलेक्ट्रिक करा चाहूँ से ही लोक मानी सहयोग करेंगे कि से जिनस सब्सिडी देते कि प्राइसींग कंपानी को हेल्प करेंगे देन कंपानी भी लोक बहुत कम प्राइस जिनसटी आराम से जोगे पार आपार उपलब्धि नहीं पार टेक्निकल स्पेसिफिकेशन क्या जानले तो भाई चार्जिंग क्या कह बैटरीटा के समय लगे चार्ज हो बैटरीटा प्रथम जो चार्ज है 6 घंटा लगुचर एमती धर गोटे दिन आम चलला डाउन हो 2 घंटा-2.5 घंटा भितर चार्ज पूरा फुल हो जाए मैंने जब कह बैटरी अल्प बहुत चार्ज थी 2.5-3 घंटा भितर चार्ज हो आ 2.5-3 घंटा चार्ज हो 50-60 किलोमीटर आपको मैक्सिमम रेंज मिल जाव भाई कहले आम प्राइसिंग 42,000-47,000 टाँग 48,000 टाँग आउ जो भाई जो कहले तीन जन भी करूँ भी किसी फिडबैक ना समय आस फिडबैक भी देखेबा आउ तब मेन कथा ये गोटे आसूची जे लोक पचारे भाई आम तो यहाँ पेट्रोल इंजिन अच्छी पेट्रोल गाड़ी अच्छी यहाँ जदि लगे जब पेट्रोल इंजिन उपर कौन इफेक्ट पड़ो जब असुविधा है कि कौन है से तापर आप कौन कह ना सेमती तो किसी असुविधा हमने कहीं तरह MCB देखिए कौट जदि सर्ट सर्किट है MCB ट्रिप करें आज किसी असुविधा मैं मो कह कथा जब जो आम लगे जो पेट्रोल इंजिन ने चल गाड़ी को किसी प्रेसर आसो कि कौन हम कि किसी असुविधा नहीं आउ भाई भी अलरेडी 3 मास लगे टेस्टिंग कर सारे गाड़ी भी चलो भाई 3 मास तीन मास अलरेडी हो गला गाड़ी टी आराम से चलुच प्रिय रंजन भाई को पचार भाई बैटरीटा जब कह कैसे पावर अच्छे बैटरी बर्तमान एथेर जो बैटरी पड़े से टेस्टिंग बैटरी पड़ी जोटा कि 60 वोल्ट 26 एम्पीयर थी तो बैटरी रो जो रेंज अच्छी आमर जो मोटरटा सपोर्ट कर 1.5 किलोवाटर मोटर अच्छी तो बैटरी रेंजटा 52.9 वोल्ट विथ 23 AH रु आरंभ हो मिनिमम टा अप टू जापर 72 वोल्ट 30 AH पर्यटन 30 तेज बहुत लोग पचारे भाई एठू भी नम जो भ्यूअर्स अच्छा टोटाली ओडिशार अच्छा बहुत अलग जिलूर देखी जब चाहिए करने से सुविधा लोक जगे बर्तमान यहाँ देखो यहाँ बहुत इजी इनस्टलेसन जन को जो जना थे कमी हाबाई निज पाख ग्यारेज भी करेंगे बट आम यहीपाइं कहूँ तुम आसिक ये पाखापाखी कर जो मैं आटलिस्ट आईडिया थी कमी इलेक्ट्रिक गाड़ी को हैंडल कराए आम चाहिए कोरियर करदे पारू से पाख ग्यारेज को जाइए फिटिंग और अल्टरेशन करें चाहिए हाँ आम पाखे आसपर आमर जो वर्कशॉपटा अच्छे से सहित सेमिनारी स्कूल पाखे निमसाई पूजा मंडप पाखे गोटे ग्यारेज अच्छे जो भाई सर कथ होते दिनेश भाई तो सी से ग्यारेजर ओनर तो आप आखिर करें तेब जो लोक आम जब कह मैंने चाहूँ जिनसा पाखे पहुँचु कौन बुकिंग सिस्टम अच्छे कि नहीं हाँ से इनिशियली आमको 5,000 रुपीज बुकिंग करने तो बुकिंग कला आम जानू क्या आम मैंने रिक्वायरमेंट बहुत आसक्वारी भी बहुत आस तो से हिसाब से मुझे लाइनअप करेंगे पड़ोस कौ कस्टमर कौन रिक्वायरमेंट करुच्च कारण बैटेरी जो प्राइस अधिक से आम मैंने बहुत अमाउंट स्टक् रखिपरुन आम पाखे 10-12 पीस भाया स्टक् रोचे कि अनुसार से आगु बुक कले
ଆମେ ତାଙ୍କୁ ପାଞ୍ଚ ଦିନ ଦଶ ଦିନ ଭିତରେ ପହଞ୍ଚେଇ ଦେଇପାରିବୁ। ଆଉ ତେବେ ଆମ ଦର୍ଶକ ବନ୍ଧୁମାନେ ଚାହିଁବେ ଜାଣିବାକୁ ଯେଉଁ ବ୍ୟାଟେରୀ ଅଛି ଆଉ ଯେଉଁ ମୋଟରଟା ଲାଗିଛି ତାପରେ ୱାରେଣ୍ଟି କେମିତି କ'ଣ ମିଳିବ? ମୋଟର କଣ୍ଟ୍ରୋଲ ଉପରେ ଗୋଟେ ବର୍ଷ ୱାରେଣ୍ଟି ଅଛି। ବ୍ୟାଟେରୀର ଟାଇପ୍କୁ ନେଇକି ଆମର ପାଖରେ ଦୁଇ ପ୍ରକାର ବ୍ୟାଟେରୀ ରହୁଛି, ଲିଥିୟମ୍ ଫସ୍ଫେଟ୍ ସେଲ୍ ରହୁଛି, ଲିଥିୟମ୍ ଆୟନ୍ ସେଲ୍ ରହୁଛି। ଲିଥିୟମ୍ ଫସ୍ଫେଟ୍ଟା 1 ଇୟର୍ ଆଉ 2 ଇୟର୍ ୱାରେଣ୍ଟି ଅଛି, ଲିଥିୟମ୍ ଆୟନ୍ ସବୁତକ ବ୍ୟାଟେରୀ 3 ବର୍ଷର ୱାରେଣ୍ଟି ଅଛି। 3 ବର୍ଷ ୱାରେଣ୍ଟି ମାନେ କିଲୋମିଟର ଉପରେ କିଛି କ୍ୟାପିଂ ନାହିଁ? କିଲୋମିଟର କ୍ୟାପିଂ ପାୱାର ଉପରେ ଡିପେଣ୍ଡ କରେ, ବ୍ୟାଟେରୀର ପାୱାର ଉପରେ କିଲୋମିଟର ଆଉ ସ୍ପିଡ଼୍ଟା ଡିପେଣ୍ଡ କରେ। କାରଣ ଏଇ ଯେହେତୁ 1500 ୱାଟ୍ର ମୋଟର ଏଇଟା, ଆପଣ ଭାବି ଦିଅନ୍ତୁ ଯେମିତି ଗୋଟେ ହାଫ୍ ଏଚ୍ ପି ମୋଟର ଆଉ 2 HP ମୋଟର ଆପଣ ଘରେ ଚଲାଉଛନ୍ତି, ତ ସେଥିପାଇଁ ପାୱାର କନଜମ୍ପସନ୍ ଦରକାର ପଡ଼େ। ତ ଇଟ୍ସ କାଇଣ୍ଡ ଅଫ୍ ଏଇଟା ଗୋଟେ ଟାଇପ୍ର ପାୱାର ଷ୍ଟୋରେଜ ବ୍ୟାଟେରୀଟା ଆପଣଙ୍କ ସେହି ଅନୁସାରେ, ଯେତେ ଯେତେ ଭଲ ବ୍ୟାଟେରୀ ରଖିବେ, ଯେତେ ବଡ଼ ଆମାଉଣ୍ଟର ବ୍ୟାଟେରୀ ରଖିବେ, ସେହି ଅନୁସାରେ ଆପଣଙ୍କୁ ରେଞ୍ଜ ଆଉ ସ୍ପିଡ଼୍ ଆସିଯିବ। ଆମର ଯେଉଁ କହିବେ ଯେଉଁ ଗାଡ଼ି ଭିତରେ ଅଲରେଡି ଗୋଟେ ବ୍ୟାଟେରୀ ଥାଏ ଯେଉଁ ଇଲେକ୍ଟ୍ରି ଷ୍ଟାର୍ଟ ପାଇଁକା, ଯେଉଁ ଲାଇଟ୍ ପାଇଁକା, ସେଇଟା ଆପଣ ଓପନ୍ କରନ୍ତି ନା ସେଇଟା ବି ଥାଏ ନା କେବଳ ସେଇଟା ତା ଜାଗାରେ ଅଛି? ସେଇଟା ଏକ୍ଜିଷ୍ଟିଂ ସିଷ୍ଟମ, ଆମେ ଏକ୍ଜିଷ୍ଟିଂ ସିଷ୍ଟମରେ କିଛି ଛେଡ଼ଖାନି କରିନୁ, କେବଳ ବସ୍ ଆଡ୍ କରିଛନ୍ତି। ସେଠି ଆମେ ଖାଲି ଆଡ୍ କରିଛୁ, ସେଥିରୁ କିରୁ ଏଇ ସୁଇଚ୍କୁ କନେକ୍ସନ୍ ଖାଲି ଦେଇଛୁ, ଯେହେତୁ କି ଅନ୍ ହେବ ତାହେଲେ ହିଁ ସୁଇଚ୍ଟା ଅନ୍ ହେବ। ଯଦି କହିବେ ଯେଉଁ ଆପଣ ଦେଖିଲେ ଇଲେକ୍ଟ୍ରି ସିଷ୍ଟମଟା ଯେଉଁ ଚେଞ୍ଜ ହେଉଛି, ମାନେ ସେଇଟା ମାରିଲେ ହିଁ ଟୋଟାଲ ଇଲେକ୍ଟ୍ରି ସିଷ୍ଟମ ଚେଞ୍ଜ ହେବ, ତାକୁ ବନ୍ଦ କରିଦେଲେ ଆମର ନର୍ମାଲ ଯେମିତି ନର୍ମାଲ ଗୋଟିଏ କିରୁ, ଏଇଟା କାରଣ ଏଇଟା ସିଙ୍ଗିଲ କି ଅପରେସନ୍, ଆଜ୍ଞା ଆପଣ ଗୋଟାଏ କିରୁ ଅନ୍ କଲେ ଅଫ୍ କଲେ, ଆପଣ ଯେମିତି ଅନ୍ କଲେ ଏଇ ସୁଇଚ୍ଟା ଅନ୍ କରିବେ ତାହେଲେ ଆପଣଙ୍କ ଇଲେକ୍ଟ୍ରିକାଲ ସୁଇଚ୍ଟା କାମ କରିବ। ଏଇଟା ଯଦି ଅଫ୍ ଥିବ, ଆପଣଙ୍କର ଚାବି ନଥିବ, ଜଣେ ଯଦି ଚାହିଁବ ମୁଁ ଅନ୍ ଅଛି ନେଇକି ପଳେଇବି ଚୋରି କରି ନେଇଯିବି ବୋଲି ଭାବିବ, ବିନା ଚାବିରେ ସେ କରିପାରିବ। ମାନେ ତେବେ କହିବା ମାନେ ଗାଡ଼ିଟି ଯେମିତି ଏଇ ସୁଇଚ୍ ନ ମାରିବା ପର୍ଯ୍ୟନ୍ତ, ଯେଉଁ ଆମର ଇଲେକ୍ଟ୍ରିରେ ଯେଉଁ କନଭର୍ଟ ହେଉଛି ସେ ସୁଇଚ୍ ନ ମାରିବା ପର୍ଯ୍ୟନ୍ତ ଆପଣ ନର୍ମାଲ ହିଁ ଚାଲିବ, ଯେଉଁ ଲାଇଟ୍ ଆଉ ହର୍ନ କି ଇଲେକ୍ଟ୍ରି ଷ୍ଟାର୍ଟର୍ଟା ବି ଆପଣଙ୍କ ଗାଡ଼ିରେ ଯେଉଁ ବ୍ୟାଟେରୀ ଅଛି ସେଥିରୁ କାମ କରିବ, ପାୱାର ହିଁ ନେବ। ତେବେ ଏଠି ଦେଖିଲେ ଗୋଟେ ବଢ଼ିଆ ଇନିସିଏଟିଭ୍, ଆପଣ ସବୁବେଳେ ଖୋଜୁଥିଲେ ଭାଇ ହାଇବ୍ରିଡ଼ କୁହନ୍ତୁ ହାଇବ୍ରିଡ଼ ଟିକେ ଦେଖାନ୍ତୁ, ଯେମିତି ଆମ ପୁରୁଣା ଗାଡ଼ିରେ ଆମେ କରିପାରିବୁ, ଟ୍ରାନ୍ସଫର୍ମେସନ୍ କରିପାରିବୁ, ପେଟ୍ରୋଲରେ ବି ଚଲେଇବୁ, ଆମର ଇଲେକ୍ଟ୍ରିକ ବି ଚଲେଇବୁ, ଆପଣ ଏଠି ଦେଖିପାରୁଥିଲେ। ଏବେ ବହୁତ ଲୋକ ଆମର ଜାଣିବାକୁ ବର୍ତ୍ତମାନ ଚାହୁଁଥିବେ ଯେ ଗାଡ଼ି ତ ଆମେ କିଣିଛୁ, ଗାଡ଼ି ଆମର ଏତିକି କିଲୋମିଟର ୱାରେଣ୍ଟି ଅଛି, ଇଞ୍ଜିନ୍ ଉପରେ ଇନ୍ସୁରାନ୍ସ ହେଉ ସବୁ ଜିନିଷ ଅଛି, ନୂଆ ଗାଡ଼ି ଆଉ ପୁରୁଣା ଗାଡ଼ି ମାନେ କାହା ପାଇଁ ବେଶୀ ଇଫେକ୍ଟିଭ ରହିବ ଜିନିଷଟା? ଏଇଟା ମୋଷ୍ଟଲି ପୁରୁଣା ଗାଡ଼ିକି ଆମେ ଟାର୍ଗେଟ୍ କରୁଛୁ। ତାର ରିଜନ୍ ହେଉଛି ଯେ ଏବେ ଯେଉଁ ନୂଆ ପଲିସି ଆସିଛି ଗଭର୍ଣ୍ଣମେଣ୍ଟର କି ଆମେ କିଛି ଦିନ ପରେ ସ୍କ୍ରାପ୍ କରିଦେବା, ଆଉ ଆପଣ ଦେଖିଥିଲେ ଗାଡ଼ି କିଛି ବର୍ଷ 5 ବର୍ଷ 6 ବର୍ଷ ପୁରୁଣା ହୋଇଗଲା ପରେ ମାଇଲେଜ୍ ତା'ର କମିଯାଏ। ବର୍ତ୍ତମାନ ଆପଣଙ୍କ ନୂଆ ଗାଡ଼ି ଅଛି, ଭଲ ମାଇଲେଜ୍ ଅଛି, ଇଞ୍ଜିନ୍ ବଢ଼ିଆ ଅଛି, ଆପଣ ଚଲାଉଛନ୍ତି, କିନ୍ତୁ ବଟ୍ ଆପଣ ଚାହୁଁଛନ୍ତି କନଭର୍ଟ କରିବା ପାଇଁ ଆପଣ କରିପାରିବେ। ସେଥିରେ ଆପଣଙ୍କର ଗୋଟେ NOC ଆଣିବାକୁ ପଡ଼ିବ ଇନ୍ସୁରାନ୍ସ କମ୍ପାନୀରୁ, କି ଆମେ ଏଇଟା ଗୋଟେ ଏକ୍ସଟ୍ରା ଫିଟମେଣ୍ଟ କରୁଛୁ ଏଥିପାଇଁ ଆମକୁ NOC ମିଳିପାରିବ କି, ପ୍ଲସ୍ ତା ସହ ଆମର ଏବେ ଏଇଟା କମ୍ପାନୀ ଥ୍ରୁରୁ RTO ଆପ୍ରୁଭାଲ୍ ପାଇଁ ପଠାଯାଇଛି। ଯଦି RTO ଆପ୍ରୁଭାଲ୍ ଆମକୁ ମିଳିଗଲା, ଯେଉଁମାନେ ବି ଆମର ଏକ୍ଜିଷ୍ଟିଂ କଷ୍ଟମର ଯେଉଁମାନେ ନେଇଛନ୍ତି, ପ୍ଲସ୍ ଯେଉଁମାନେ ବି ଫ୍ୟୁଚର୍ରେ ନେବେ, ସେମାନଙ୍କୁ ଆମେ RTOର ଗୋଟେ କପି ଦେଇଦେଉ, ଯେଉଁଟାକି ସେମାନେ ସବମିଟ୍ କରିପାରିବେ ଫର RTO ଚେଞ୍ଜେସ୍, କି ଆପଣ ଦୁଇଟାକୁ ଆପଣ RC ପ୍ରିଣ୍ଟିଂ ଆସିଯିବ, ମାନେ ରେଜିଷ୍ଟ୍ରେସନ ପେପରରେ ଦେଖାଇଦେବ ଯେ ନାଇଁ ଏ ଦୁଇଟା ଆମର ହାଇବ୍ରିଡ଼ ଅଛି, ଆପଣ ପେଟ୍ରୋଲ ବି ଚଲାଉଛନ୍ତି ଇଲେକ୍ଟ୍ରିକ, ଯେଉଁଟାକି ଆମେ ଯଦି କହିବା ଫୁଲି ଆମର ଲିଗାଲି ଯେଉଁଟା ଲିଗାଲି ହେଇପାରିବ। ବର୍ତ୍ତମାନ ପାଇଁ ଯେହେତୁ କମ୍ପାନୀ ଆପ୍ଲାଏ କରିଛି, ସେ ଜିନିଷଟା ଆପ୍ରୁଭ୍ ହେଇକି ଆସିନି, ସେଥିପାଇଁ ଆଜି DIY କିଟ୍ ହିସାବରେ ଆମେ ଦେଉଛୁ ଯେ ଆପଣ ନିଜେ କରିପାରିବେ। ଆଉ ବର୍ତ୍ତମାନ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନ ଆସିଛି, ସେପର୍ଯ୍ୟନ୍ତ ଆମକୁ ଗୋଟିଏ କମ୍ପ୍ଲିକେସନ୍ ଏହା ରହିବ ଯେ ଆମେ ଲିଗାଲି ଅନ୍ RC ଆମେ ଦେଖାଇ ପାରିବୁନି କି ଏଇଟା ବୋଥ୍ କନଭର୍ଟେଡ୍ ବାଇକ୍ ବୋଲି। ଆଉ ଯଦି ବି ଆପଣ ନୂଆ ଗାଡ଼ିରେ ଲଗାଇବାକୁ ଚାହୁଁଛନ୍ତି କି ପୁରୁଣା ଗାଡ଼ିରେ ବି ଲଗାଇବାକୁ ଚାହୁଁଛନ୍ତି, ତାଙ୍କୁ ପଚାରନ୍ତୁ ଯେ ଭାଇ ମୋ ନୂଆ ଗାଡ଼ି ଆଉ ୱାରେଣ୍ଟି ଅଛି ଗାଡ଼ିରେ, ଇନ୍ସୁରାନ୍ସ ବି ଅଛି, ହେଇପାରିବ କି ନାହିଁ, ସେ ଜିନିଷ କହିଦେବେ। ତାଙ୍କର ଯଦି ସେତେବେଳେ ହେଇଯାଇଥିବ ଯେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଆସିଯାଇଥିବ, ଆପଣ ନୂଆ ଗାଡ଼ିରେ ବି କରିପାରିବେ। ବର୍ତ୍ତମାନ କିନ୍ତୁ ସେ କେବଳ ଫୋକସ୍ କରୁଛନ୍ତି ପୁରୁଣା ଗାଡ଼ି, ଯେଉଁମାନଙ୍କର 3-4 ବର୍ଷ ଗାଡ଼ି ଅଲରେଡି ହେଇଗଲା ହେଇଯାଇଛି, ମାନେ ସେମାନେ ଚାହୁଁଛନ୍ତି ଯେ ପୁରୁଣା ଗାଡ଼ି ବିକି ଦେଇକି ନୂଆ EV ଯିବା ପାଇଁ। ମୁଁ ତାଙ୍କୁ ସଜେଷ୍ଟ କରିବି ଯେ ପୁରୁଣା ଗାଡ଼ି ନ ବିକିକି ଆପଣ ତାକୁ କନଭର୍ଟ କରିକି ଦେଖନ୍ତୁ, ଆପଣଙ୍କ ପାଇଁ ଡୁଆଲ୍ ସିଷ୍ଟମ୍ ରହିବ, ଯାହାଫଳରେ ଆପଣଙ୍କର ମାନେ ଘରର ଯଦି କହିବା ଜାଗା ବି ବଞ୍ଚିଯିବ ସେଇ ସେମ୍ ଜିନିଷ। କାରଣ ଆପଣ ଗୋଟେ EV କିଣିଲା ମାନେ ଆପଣ ଯେଉଁ ପୁରୁଣା ଗାଡ଼ି ଅଛି ସେଇଟା ସାଇଡ଼୍ରେ ରହିଲା ମାନେ ସେଇଟା ନଷ୍ଟ ହେବ, ଆପଣ ସେଟା କରିବେ କ'ଣ? ତେବେ ମେନ୍ ଯଦି କଥା କହିବା ଆମର EV ଗାଡ଼ିରେ ଯେମିତି ଆମର ସର୍ଭିସ୍ ଥାଏ, ଏଇଟା ଯେଉଁ ଇଲେକ୍ଟ୍ରିକ୍ କନଭର୍ସନ୍ କିଟ୍ଟା ଲାଗିଛି, ଆର ସର୍ଭିସ୍ କେମିତି କ'ଣ ରହୁଛି? ୟାର ନୋ ମେଣ୍ଟେନାନ୍ସ, ନୋ ସର୍ଭିସ୍ କାଇଣ୍ଡ ଅଫ୍ ଅ ଥିଙ୍ଗ୍, ମାନେ ଆପଣଙ୍କର ମେଣ୍ଟେନାନ୍ସ କି ଦରକାର ନାହିଁ, କାରଣ ବ୍ୟାଟେରୀ ଆଉ ହବ୍ ମୋଟର୍ ଅଛି। ହଁ, ଆପଣ ମାସକୁ ଗୋଟେ ଥର ଆଣିପାରିବେ, କି ଆପଣଙ୍କୁ ଆମେ କହିବୁ, ଆପଣ କିଛି ପ୍ରୋବ୍ଲେମ୍ ହେଲା ଆପଣ ଯଦି ଫୋନ୍ରେ ବି କହିଲେ ପଚାରିଦେଲେ, ଆମେ ଆପଣଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଦେବୁ କି କ'ଣ ହେଇପାରିଥାଏ। ଆପଣଙ୍କର ନେଲା ପରେ ଯେହେତୁ ଆପଣଙ୍କୁ ଗ୍ୟାରେଣ୍ଟି ଆଉ ୱାରେଣ୍ଟି ଜିନିଷ କହିଦେଇଛି, କିଛି ବି ତା ଭିତରେ ଅସୁବିଧା ହେଲା ଆମେ ତା ପାଇଁ ଦାୟୀ ରହିବୁ, ଯେଉଁଟାକି ଆମେ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରି ଆପଣ ସେ ସର୍ଭିସ୍ଟା ଆପଣଙ୍କୁ ଦେଇପାରିବୁ। ଆଉ ତେବେ ବର୍ଷା କଥା ଯଦି କହିବା, ପାଣି କଥା, ଆଉ ଗାଡ଼ି ଜଣେ ଯଦି ୱାଶ୍ କରୁଛି ସେ ଟାଇମ୍ରେ କିଛି ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼େ ନା ନାହିଁ ପଡ଼ିବ? ନା, କାରଣ ମୋଟର୍ଟା ଯେଉଁ ଜିନିଷଟା ହେଉଛି ଆମର IP57ର IP57 ରେଟିଂର ଅଛି, ତ ଆପଣଙ୍କର ନର୍ମାଲି ଆପଣ ପାଣି ଥିଲେ ବି ଆପଣ ଚଲେଇକି ଚାଲିଗଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସବୁ ଇଲେକ୍ଟ୍ରିକ୍ ଗାଡ଼ିର ଗୋଟିଏ ପ୍ରୋବ୍ଲେମ୍ ଯେ ଆପଣ ଯଦି ପାଣି ଯେଉଁ ଜମିକି ରହିଛି ଆପଣ ଗାଡ଼ି ରଖିଲେ,
ମୋଟର ଭିତରୁ ପାଣି ପଶିଲା ତାହେଲେ ଇଞ୍ଜିନ୍ଟା ଯେମିତି ହେଲେ ମୋଟରଟା ଯେମିତି ହେଲେ ଖରାପ ହେବ, ମାନେ ପାଣିଟା ଭିତରୁ ନ ପଶିବା ଦରକାର, ମାନେ କେବଳ ଯେଉଁ ଆକ୍ସିଲ୍ ଲେବଲ୍ଟା ଅଛି ତା ଉପରୁ ଯଦି ପାଣି ଆସିଲା ଆପଣ ଗାଡ଼ିଟା ଠିଆ କରିଦେଲେ ସେତେବେଳେ ପ୍ରୋବ୍ଲେମ୍ ହେବ। ଆପଣ ଏବେକାର ଯେକୌଣସି ଏବି ଗାଡ଼ି ଦେଖନ୍ତୁ ସମସ୍ତ ପ୍ରୋବ୍ଲେମ୍ ସେମ୍ ଜିନିଷ। ତା'ପରେ ଆପଣ ତ କହିଲେଣି ଦୁଇ ତିନି ଜଣ ଅଲରେଡ଼ି କରିକି ନେଲେଣି, ତାଙ୍କଠୁ ଯଦି କହିବା କମ୍ପ୍ଲେନ୍ କଥା ଆପଣଙ୍କ ପାଖକୁ କ'ଣ କମ୍ପ୍ଲେନ୍ ଆସୁଛି, ଯେ ଭାଇ ଆମର ଏଇଟା ହେଉଛି କି ସେଇଟା ହେଉଛି, ମେନ୍ କମ୍ପ୍ଲେନ୍ଟା କ'ଣ ରହୁଛି? ମେନ୍ କମ୍ପ୍ଲେନ୍ ହେଉଛି ସେମାନେ ଭାରି ଖୁସି, ସେମାନେ ଭାରି ଖୁସି ଯେ ତାଙ୍କର ଆଖପାଖରେ ଯେଉଁମାନେ ଦେଖୁଛନ୍ତି ଯେ ଏତେ ହେଇଛି ବୋଲି ତାଙ୍କୁ ଏତେ ରିକ୍ୱେଷ୍ଟ ଆସୁଛି କି ଭାଇ ଆମର ବି କରେଇଦିଅ ଆମର ବି କରେଇଦିଅ, ତ ସେଥିପାଇଁ ସେମାନେ ସେ ତାଙ୍କୁ ଏଇ ଜିନିଷରେ ସେ ମୋତେ କମ୍ପ୍ଲେନ୍, ଭାଇ ଏତେ ଲୋକ ଆସି ପଚାରୁଛନ୍ତି ଯେ କ'ଣ କରିବୁ କେମିତି କରିବୁ, ତ ସେଇଟା ଛଡ଼ା କେମିତି ହେଉଛି, କେମିତି ଜିନିଷଟା ହେଉଛି, କାରଣ ନୂଆ ଜିନିଷ ଓଡ଼ିଶା ଆଜି ପର୍ଯ୍ୟନ୍ତ ହେଇନଥିଲା। ମୁଁ 3 ମାସ ପୂର୍ବରୁ ଆଣି ଲଗେଇ ଦେଇଥିଲି କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଟେଷ୍ଟିଂ ନ କରିଛି ସେପର୍ଯ୍ୟନ୍ତ ମୁଁ କାହାକୁ କହିପାରିବିନି କି ଆକ୍ଚୁଆଲି ଏଇଟା ଆପଣ ନିଅନ୍ତୁ ଆଉ ଚଲାନ୍ତୁ, ମାନେ ଆପଣ ବି କହିଲେ ଯେ ନାଇଁ ମୁଁ ପୁରା ଫୁଲି ଟେଷ୍ଟ କରିଦେବି, ଫୁଲି ଟେଷ୍ଟ ତାପରେ ହିଁ ଲୋକଙ୍କୁ ଆମର ସର୍ଭିସ ଦେଇପାରିବି, କାରଣ ମୁଁ ଟେଷ୍ଟିଂ କରିସାରିଲା ପରେ ଜାଣିପାରିବି ଯେ ହଁ କେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି କି ଆଜି ଗୋଟେ ଜାଗାରେ ଗୋଟେ ଲୋକ ରାସ୍ତାରେ ଚଲଉ ଗୋଟେ ପ୍ରୋବ୍ଲେମ୍ ଫେସ୍ କଲା, କାରଣ ନୂଆ ଜିନିଷଟା କଲେ ତ ବହୁତ ଜିନିଷ ପ୍ରୋବ୍ଲେମ୍ ଆସିବ, କାରଣ ସେଇ ଟେଷ୍ଟିଂ ପିରିୟଡ଼ଟା ମୁଁ 3 ମାସଟା ସେଇ 3 ମାସ ଟେଷ୍ଟିଂ ପିରିୟଡ଼ ଲକଡାଉନ୍ ପିରିୟଡ଼ ଆକ୍ଚୁଆଲି ମୋ ପାଇଁ ହେଲ୍ପଫୁଲ୍ ଥିଲା, ସବୁ ଟେଷ୍ଟିଂ ବଗେରା ସାରିକି ତାକୁ ତାପରେ ମୁଁ ମାର୍କେଟକୁ ନେଇକି ଆସିଲି ଚଲେଇବା ପାଇଁ ହଁ ଚାଲୁଛି ଗାଡ଼ି ଠିକ୍ ସେ। ଆଉ ଭାଇ ଯେଉଁ ସେ ଭାଇ ଆମର ଯେଉଁ କହିଥିଲେ ଯେଉଁ ପ୍ରାଇସିଂଟା 42,000-47,000 ଟଙ୍କା ଯେଉଁଟା କିଟ୍ ବ୍ୟାଟେରୀ ଆଉ ଇନଷ୍ଟଲେସନ୍ ସହ, ନା ଇନଷ୍ଟଲେସନ୍ଟା ଅଲଗା ଆସିବ? ଇନଷ୍ଟଲେସନ୍ ଆସିବ ତା'ର ଏକ୍ସଟ୍ରା, ଇନଷ୍ଟଲେସନ୍ଟା ଏକ୍ସଟ୍ରା ଆସିବ, ତା ବି ବହୁତ ନୋମିନାଲ୍, ତା ବି ବହୁତ ଅଧିକ ନୁହେଁ, ଆପଣଙ୍କର ମାନେ ଭାବି ପାରିବେନି କେତେ କମ୍, କାରଣ କାହିଁକି ଇନଷ୍ଟଲେସନ୍ ଡିଫରେଣ୍ଟ ଆସୁଛି, କାରଣ ଡିଫରେଣ୍ଟ ଗାଡ଼ିର ସେଟିଂ ପାଇଁ ଅଲଗା ଅଲଗା ଜିନିଷ, ଆଉ ସ୍ପେସ୍ କଥା କହିବା ତା ଇଲେକ୍ଟ୍ରିକାଲ ସିଷ୍ଟମ୍ ସବୁ ଅଲଗା, ସମସ୍ତଙ୍କର ଅଲଗା ଅଲଗା ଜିନିଷ, ତ ଆମ ଗାଡ଼ି ହିସାବରେ ଦେଖିବାକୁ ପଡ଼ିବ ଯେ କେଉଁ ଗାଡ଼ି ସହିତ ଫିଟମେଣ୍ଟ ହୋଇପାରିବ ମଡ଼େଲ ଅନୁସାରେ। ତେବେ ଆମର ଯେଉଁ ଅଛି ଯେଉଁ କିଟ୍ଟା ଲାଗୁଛି ସେଇ କିଟ୍ଟା ଏଇନା ବର୍ତ୍ତମାନ ଭାଇ ଆମ ପ୍ରିୟରଞ୍ଜନ ଭାଇ ଦେଖେ, ଭାଇ କିଟ୍ଟା ଟିକେ ଦେଖା, ହଁ କିଟ୍ଟା କଥା ଯଦି କହିବା ମାନେ ଆପଣ କେଉଁଠୁ ମାନେ ସପ୍ଲାଏ ଆପଣ କେଉଁଠୁ କ'ଣ କେମିତି ପାଉଛନ୍ତି? ଏ କିଟ୍ଟା ଆକ୍ଚୁଆଲି ପୁନେର ଗୋଟେ କମ୍ପାନୀ, ତା ନାଁ ହେଉଛି ସ୍ମାର୍ଟେକ୍, ସେମାନେ ବ୍ୟାଟେରୀ ପ୍ରୋଭାଇଡ଼ କରନ୍ତି, ପ୍ଲସ୍ ସେମାନଙ୍କର ଏଇଟା ପ୍ୟାଟେଣ୍ଟେଡ୍ ଡିଜାଇନ୍, ଏଇଟା ତାଙ୍କ ଓନ୍ ଡିଜାଇନ୍, ଏଥିରେ ଗୋଟେ ଜିନିଷ ସେମାନେ ଅଲସୋ ଗୋଟେ ପ୍ୟାଟେଣ୍ଟ ଏକ୍ସଟ୍ରା କରୁଛନ୍ତି କ'ଣ ନା, ସେମାନେ ଗୋଟେ ଏକ୍ସିଲେଟର କେବୁଲ୍ ଡିଜାଇନ୍ କରୁଛନ୍ତି, ମୁଁ ଦେଖେଇଦେବି ଆପଣଙ୍କ କିଟ୍ରୁ, ଏଇଟା ହେଉଛି ତାଙ୍କର ଏକ୍ସିଲେଟର କେବୁଲ୍, ସେ ପାଖରୁ ଯଦି ଆପଣଙ୍କୁ ଦେଖେଇବେ ଆପଣ ଦେଖିପାରୁଥିବେ ଏଇଟା ଯେଉଁଟା ରହୁଛି ଭାଇ ଏଇଟା ଟିକେ ବାହାର କରିଦେ ମୋଟରଟା, ଏଇଟା ହେଉଛି ତାର ହାର୍ଟ, ଯେଉଁ ଇଲେକ୍ଟ୍ରିକ୍ କନଭର୍ସନ୍ କିଟ୍ର ଏଇଟା ହେଉଛି ହାର୍ଟ, ଏଇଟା ଆପଣଙ୍କ ପଛ ଚକାରେ ମାଉଣ୍ଟ, ପଛ ଚକାରେ ଭାଇ ଆପଣ ଲଗେଇକି ଆଉ ବ୍ୟାଟେରୀଟା କନେକ୍ସନ୍ କରିକି ହିଁ ଇଲେକ୍ଟ୍ରି ଆପଣ କରିପାରିବେ। ଏଇଟା ତାର କଣ୍ଟ୍ରୋଲର, ଏଇଟା ହେଉଛି ପ୍ରୋଗ୍ରାମେବୁଲ୍ କଣ୍ଟ୍ରୋଲର, ଆମେ ଏଥିରେ ବହୁତ ଗୁଡ଼ିଏ ଜିନିଷ ପ୍ରୋଗ୍ରାମେବୁଲ୍ କରିପାରିବା। ଆପଣ ମାନେ ତାହେଲେ ଆପଣଙ୍କ ହିସାବରେ କ'ଣ କଷ୍ଟମାଇଜ୍ କରିପାରିବେ? ହଁ, କଷ୍ଟମାଇଜ୍ କରିପାରିବୁ, ଆମେ ଏଇଟାକୁ ବେଷ୍ଟ ଫିଟ୍ ହିସାବରେ ଏଇଟା ଅଲରେଡ଼ି ହେଇକି ଅଛି, ଫିର୍ ବି କିଛି କଷ୍ଟମର୍ ଦରକାର ତା ନା ତାଙ୍କର ରେଞ୍ଜରେ ସେମାନେ ହାଇ ସ୍ପିଡ଼୍ଟା 30-35 ଭିତରେ ରଖିବାକୁ ଚାହୁଁଛନ୍ତି, ଆମେ ସେ ସ୍ପିଡ଼୍ଟା ବି କମେଇ ଦେଇପାରିବା, ଆପଣ ସ୍ପିଡ଼୍ଟା ବି କଣ୍ଟ୍ରୋଲ୍ କରିପାରିବେ। ତ ଏଇଟା ହେଉଛି ଆକ୍ଚୁଆଲି ମିନି କମ୍ପ୍ୟୁଟର କହିବେ, ତ ଏଥିରେ ଆପଣଙ୍କର ସବୁ ଜିନିଷ ଆସିବ, ଏହାର ଗାଡ଼ି ଆର ଆର୍ପିଏମ୍ କେତେ ଅଛି, ଏ କେତେ ସ୍ପିଡ଼୍ରେ ଯାଉଛି, କେତେ ଭୋଲ୍ଟେଜ୍ ଡେସିପେଟ୍ କରୁଛି, କେତେ କେଉଁଠି ସର୍ଟ ହେଲା କ'ଣ ନହେଲା, ସବୁ ଜିନିଷ ଆପଣ ରିପୋର୍ଟ ପାଇପାରିବେ। ଏଇଟା ଟୋଟାଲି ରହୁଛି। ଆଉ ଭାଇ ଯଦି ଖାଲି କିଟ୍ କଥା କହିବେ, ବ୍ୟାଟେରୀ ଛାଡ଼ି କିଟ୍ର ପ୍ରାଇସିଂଟା ଗୋଟେ ଆମର 10,000 କିଟ୍ର କିଟ୍ର ପ୍ରାଇସ୍ଟା 19,990 ଅଛି, 19,990 ମାନେ ପାଖାପାଖି 20,000 ଭାବିକି ଚାଲନ୍ତୁ। ତ ୟା ଭିତରେ ଆସିଯାଉଛି ଆପଣଙ୍କର ହବ ମୋଟର ଆସିଯିବ, କଣ୍ଟ୍ରୋଲର ଆସିଯିବ, ତା ଭିତରେ ତା'ର ଗୋଟେ ରିଲେ ଅଛି, ଯେଉଁ ରିଲେଟା ହେଉଛି ଆମର 12 ଭୋଲ୍ଟରୁ 12 ଭୋଲ୍ଟ ସର୍କିଟ୍ କମ୍ପ୍ଲିଟ୍ କରିବା ପାଇଁ, ତା ସାଙ୍ଗରେ ଏଇଟା ହେଉଛି ତାର ପ୍ୟାଟେଣ୍ଟେଡ୍ ଆକ୍ସିଲେଟର୍ କେବୁଲ୍। ତ ଏଇ ଗୋଟାଏ କେବୁଲ୍ରେ ଆପଣଙ୍କର ବୋଥ୍ ପେଟ୍ରୋଲ ଆକ୍ସିଲେଟର୍ ବି କାମ କରିବ, ଗୋଟାକୁ ଓପନ୍ କରି ଦେଖେଇ ଦେଉଛି ଆପଣଙ୍କୁ, ମାନେ ଏଇଟା କମ୍ପାନୀ ତା ସାଙ୍ଗରେ ହିଁ ପ୍ରୋଭାଇଡ଼, ହଁ ସେଇଟା କମ୍ପାନୀ ତା ସାଙ୍ଗରେ ପ୍ରୋଭାଇଡ଼ କରୁଛି, ଆଉ ଏଇଟା ହେଉଛି ତାର ପ୍ୟାଟେଣ୍ଟେଡ୍ ଡିଜାଇନ୍, ସେମାନେ ଅଲରେଡ଼ି ପ୍ୟାଟେଣ୍ଟ ଆପ୍ଲାଏ କରିଦେଇଛନ୍ତି, ତ ଯେହେତୁ ସେମାନେ ତାଙ୍କର ନିଜର ଇନୋଭେସନ୍ ତ ସେଥିପାଇଁ ଆମେ ଏଇଟାକୁ କପି ବି କରିପାରିବାନି। ତ ଏଇଟା ଦେଖନ୍ତୁ ଆପଣଙ୍କର ନର୍ମାଲି ଆପଣ ଇଭି ବାଇକ୍ରେ ଦେଖିବେ ତାଙ୍କର ଗୋଟେ ଥ୍ରୋଟଲ୍ କେବୁଲ୍ ଥାଏ, ତ ସେଇଟା ଆପଣ ଥ୍ରୋଟଲ୍ ମୋଡ଼ିଲେ ସେ ଥ୍ରୋଟଲ୍ କେବୁଲ୍ଟା କାମ କରିବ। ତ ଏଠାରେ ଆପଣଙ୍କର ବୋଥ୍ ଆକ୍ସିଲେଟର୍ କେବୁଲ୍ ବି ଅଛି, ତା ସହିତ ଥ୍ରୋଟଲ୍ କେବୁଲ୍ ବି ଅଛି, ଆପଣ ଦେଖିପାରିବେ ଏଇଟା ଏଇଟା ହେଉଛି ଆମର ନର୍ମାଲ୍ ଆକ୍ସିଲେଟର୍ କେବୁଲ୍ ପେଟ୍ରୋଲ୍ ପାଇଁକା, ଆଉ ଏଇଟା ହେଉଛି ଆମର ଇଲେକ୍ଟ୍ରିକାଲ୍ କପ୍ଲର୍ଟା। ତ ଏଇ ଡିଆରି ଭିତରେ ଆମର ଗୋଟେ ଭୋଲ୍ଟ ମିଟର୍ ଭଳିଆ ଟାଇପ୍ର ରହୁଛି, ଯେଉଁଟାକି ଆପଣଙ୍କର ଆକ୍ସିଲେଟର୍ ମୋଡ଼ିଲେ ତ ସେଇ ଅନୁସାରେ ଭୋଲ୍ଟେଜ୍ ଡେସିପେଟ୍ ହେବ ଆଉ ଆପଣ ମୋଟରଟା ସ୍ପିଡ଼୍ରେ ଯିବ। ଆଚ୍ଛା ଭାଇ ଲୋକ ତ କହିବେ ଭାଇ ଆମର ଏଇଟା ପେଟ୍ରୋଲ୍ ଗାଡ଼ିରେ ଆଉ ଏଇଟା ସିନା ଡିସପ୍ଲେ ଅଛି, ଆମ ମାଇଲେଜ୍ ଦେଖିଦେବୁ କେତେ ଅଛି, ଏଇ ଯେଉଁ ପେଟ୍ରୋଲ୍ କେତେ ଅଛି ଆଉ ସ୍ପିଡ଼୍ କେତେ ଅଛି ଦେଖିଦେବୁ, ଆଉ ଇଲେକ୍ଟ୍ରିରେ ସପ୍ଲାଏ ହେଲା ପରେ ଇଲେକ୍ଟ୍ରିରେ କନଭର୍ଟ ହେଲା ପରେ
ସେଇଟା ଯେଉଁ ଚାଲୁଛି ସେଇଟା ଭାଇ କେମିତି କ'ଣ ଜାଣିପାରିବେ? ଆକ୍ଚୁଆଲି ୟାର ସେ ଗୋଟେ ଏକ୍ସଟ୍ରା ଫିଟିଂ ଅଛି, ସେଇଟା କ'ଣ ଛୋଟ ମିଟର ଗୋଟେ ଅଛି, ସେ ଭୋଲ୍ଟ ମିଟର ସେଇଟା କୁହାଯିବ। ଭୋଲ୍ଟ ମିଟର ଡିଫରେଣ୍ଟ ଟାଇପ୍ର, ଯେଉଁମାନେ ଯେମିତି ଲଗାଇବାକୁ ଚାହିଁବେ ସେଇଟା ଗୋଟେ ଏକ୍ସଟ୍ରା ଫିଟିଂ ଟାଇପ୍ର। ଆପଣ ଯଦି କହିବେ ନାହିଁ ମୁଁ ଗାଡ଼ିର ଆଗରେ ଲଗାଇବାକୁ ଚାହୁଁଛି, ଆପଣ ଫିଟ୍ କରିପାରିବେ ଆଗରେ। ଚାହିଁବେ ଲଗାଇବେ, ଯିଏ ନ ଚାହିଁବ ବି ଆପଣ ଯେତେବେଳେ ଗାଡ଼ିର ମାନେ ଭୋଲ୍ଟେଜ୍ ଯେତେବେଳେ କମିଯିବ କି ଗାଡ଼ିର ଆମର ପାୱାରଟା 20% ତଳକୁ ଆସିଗଲା, ଆପଣଙ୍କ ଗାଡ଼ିର ସ୍ପିଡ୍ ଅଟୋମେଟିକାଲି 25 ତଳକୁ ଆସିଯିବ, ଗାଡ଼ି ବନ୍ଦ ହେବନି। ଆପଣ ଜାଣିଲେ ଯେ ଆପଣଙ୍କର ଫୁଲ୍ ଥ୍ରଟଲ୍ ଦେଲା ପରେ ବି ପାୱାର କମିଯିବ ସେତେବେଳେ ଜାଣିଲେ ଯେ ଆପଣଙ୍କର ଚାର୍ଜ ପାଇଁ ରେଡି ହୋଇଗଲାଣି, ଆପଣ ତ ନେଇ ଚାର୍ଜର ବସାଇ ପାରିବେ। ଲୋକଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ମୋତେ ଲାଗୁଛି, ସେ ପଚାରି ପାରନ୍ତି କମେଣ୍ଟ ବକ୍ସରେ ଯେ ଭାଇ ଇଲେକ୍ଟ୍ରିରେ ଯେ ଚଲେଇବୁ ଇଏ 1.5 କିଲୋୱାଟ ଇଏ ଘୋଷାଡ଼ି ନେଇଯିବ ଗାଡ଼ି, ଆଉ ଭାଇ 2 ଜଣ ବସିକି ଆରାମସେ ଯାଇପାରିବେ ଇଲେକ୍ଟ୍ରିରେ? ହଁ, 2 ଜଣ ବସିକି ଯାଇପାରିବେ। କିନ୍ତୁ ଯେତେବେଳେ ଆମେ ପେଟ୍ରୋଲରେ କରୁଛୁ ଆଉ ପେଟ୍ରୋଲରେ ଗାଡ଼ି ଚଲାଉଛୁ, ଗାଡ଼ିର ମାଇଲେଜ୍ ଉପରେ କିଛି ଡିଫରେନ୍ସ ଆସିବ? ଯେହେତୁ ଇଞ୍ଜିନ୍ ସାଙ୍ଗରେ ଆମେ କିଛି ବି ହାତ ମାରିନୁ, ଇଞ୍ଜିନ୍ଟା ଯାହା ଅଛି ସେଇଆ ଅଛି, ତ ଆପଣ ପୁରୁଣା ମାଇଲେଜ୍ ଯାହା ବି ଅଛି ସେମ୍ ମାଇଲେଜ୍ ଆପଣଙ୍କର ଆସିବ, ସେମ୍ ମାଇଲେଜ୍ ଆସିବ। କାରଣ କୌଣସି ପ୍ରକାର ଇଞ୍ଜିନ୍ରେ କିଛି ଆମେ ହାତ ମାରୁନୁ, ଏଇଟା ଗୋଟେ ବାହାର ଏକ୍ସଟର୍ନାଲ୍ ଫିଟିଂ, ସେ ଏକ୍ସଟର୍ନାଲ୍ ଫିଟିଂରୁ ହିଁ ଏଇଟା ଆପଣଙ୍କୁ ପାୱାର ଜେନେରେଟ୍ କରୁଛି, ଚକାଟା ଘୁରଉଛି। ତେବେ ଆପଣ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତେବେ ପରବର୍ତ୍ତୀ ଭିଡ଼ିଓରେ ଆପଣ କେତେବେଳେ ମାଇଲେଜ୍ ଟେଷ୍ଟ ହେଉ ପେଟ୍ରୋଲରେ ହେଉ କି ଇଲେକ୍ଟ୍ରିରେ ବି ଆପଣଙ୍କୁ କରିକି ଦେଖାଇଦେବୁ। ତ ଏଠି ଆପଣ ଦେଖିପାରୁଥିଲେ ପ୍ରିୟ ରଞ୍ଜନ ଭାଇ। ଆଉ ଭାଇ ଆପଣଙ୍କ ସାଙ୍ଗରେ କିଏ କିଏ ଅଛନ୍ତି? ଆପଣ ଏକୁଟିଆ ନା ଆପଣଙ୍କ ସାଙ୍ଗରେ? ମୋ ସାଙ୍ଗରେ କାଭାଇ ଅଛନ୍ତି, ସିଏ ଆକ୍ଚୁଆଲି ଅଟୋମୋବାଇଲ୍ ଲାଇନ୍ର ଅଲମୋଷ୍ଟ ଲାଇକ୍ 20 ବର୍ଷର ଏକ୍ସପିରିଏନ୍ସ ତାଙ୍କର। ତେବେ ଭାଇଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଭାଇ ତାଙ୍କର ଟିକେ ଏକ୍ସପିରିଏନ୍ସ ବି କୁହନ୍ତୁ, ଏଇ ଯେଉଁ ଜିନିଷ ଦେଖିଲେ ଆଉ କେମିତି କ'ଣ ଇଏ ବି ମାନେ ଏଇଟା ପ୍ରଥମ ଯଦି କହିବା କେଉଁ ଲୋକ ଆଗକୁ ବଢ଼ିବା ପାଇଁ ହଜାର ଥର ଭାବେ ଏଇ ଯେଉଁ ଜିନିଷଟା, କାରଣ ପ୍ରାଥମିକ ଅବସ୍ଥାରେ ଇଏ ଯେଉଁ ଜିନିଷ ଅଛି ବହୁତ ଲୋକ ଭାବନ୍ତି କି ସେଟା କରିବା ପୂର୍ବରୁ। ଆଉ ତେବେ ଭାଇ ଜଣେ ଅଛନ୍ତି, ସିଏ ବି ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ସାଥି ହେଇକି କରିଛନ୍ତି ଏଇ ଜିନିଷଟାକୁ। ଆଉ ତେବେ ଆପଣଙ୍କର ଭାଇ କ'ଣ କେମିତି ଏକ୍ସପିରିଏନ୍ସ ଥିଲା ଫାଷ୍ଟ ଯେତେବେଳେ? ଆକ୍ଚୁଲି ଇଏ ଆସି ଉପରେ କହିଲା ଯେ ଇଏ ଆସି ମୋତେ କହିଲା କହିଲା ମୁଁ କନଭର୍ସନ୍ କେମିତି କ'ଣ କରିବା, ତ ମୁଁ କହିଲି ଗୋଟେ କାମ କରିବା ଆମର ଡାଇରେକ୍ଟ କମ୍ପାନୀ ମଗାଇବା। ତ ଖାଲି ବ୍ୟାଟେରୀ ଗାଡ଼ି ଲୋକ ଚଲାଉଛନ୍ତି, ହଇରାଣ ହେଉଛନ୍ତି। କାରଣ ହେଲା ଗୋଟେ ବ୍ୟାଟେରୀ ଗାଡ଼ିରେ ଆପଣ ଯେତେବେଳେ ଯାଉଛନ୍ତି ଗୋଟେ ଲିମିଟେସନ୍ ଅଛି, ମାନେ ମୁଣ୍ଡରେ ଗୋଟେ ସବୁବେଳେ ଗୋଟେ ଚିନ୍ତା ରହେ ମୋର ବ୍ୟାଟେରୀ ସରିଲେ ମୁଁ କ'ଣ କରିବି। ସପୋଜ୍ ଆଜି ମୋର ଗୋଟେ ଗାଡ଼ିରେ ମୁଁ ରଖିଛି, ତାର 50 କିଲୋମିଟର ରେଞ୍ଜ ଅଛି, ମୁଁ ଯଦି ଏଇଠୁ ପୁରୀ ଗଲି ତାହେଲେ ଅଧା ବାଟର ପରେ ମୁଁ ଆଉ ଯାଇପାରିବି ନାହିଁ ଆଗକୁ। ତ ଆଉ ଯେଉଁଟାକି ଆମର ଚାର୍ଜିଂ ପଏଣ୍ଟ ଆଜିକାଲି ଆଭେଲେବୁଲ୍ କେଉଁଠି ହେଇନାହିଁ, ଏପର୍ଯ୍ୟନ୍ତ ତ ହେଇନାହିଁ। ତ ତେଣୁକରି ମୁଁ ତାକୁ କହିଲି ଗୋଟେ କାମ କର, ଗୋଟେ କନଭର୍ସନ୍ କିଟ୍ ଗୋଟେ କରିବା ଆମର, ଯେଉଁଟାକି ଆମର ପେଟ୍ରୋଲ କମ୍ ହାଇବ୍ରିଡ଼ ହେଇପାରିବ। ଏଇଟା କେମିତି କ'ଣ ଫିଟିଂ କରିବା ମୁଁ କହିଲି କିଛି ବ୍ୟସ୍ତ ହେବାର ନାହିଁ, ଆମ ଦିନେଶ ଅଛି ତ କରିଦେବ ହେଲା। ତ ମୋର ବି କିଛି କିଛି ଆଇଡ଼ିଆ ଥିଲା, ମୁଁ କହିଲି ଠିକ୍ ଅଛି କର, ମୁଁ ଅଛି ତୁମ ପଛରେ ଆଉ। ଏତିକି ସାହସ ଦେଲା ପରେ ସେମାନେ କାମ ଆରମ୍ଭ କରିଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ। ଭାଇ ଆପଣ ଯଦି କହିବା ଲୋକମାନେ ଯଦି କହିବା ଏ ଯେଉଁ ରେକମେଣ୍ଡ କଥା କ'ଣ କହିବାକୁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ, ଏଇଟା ଏଇଟା ସିଏ କାହିଁ କରିବେ ଇଲେକ୍ଟ୍ରିକ୍ ଗାଡ଼ି ନ କିଣିକି, ଏଇଟା କ'ଣ ପାଇଁ କରିବେ? ଇଲେକ୍ଟ୍ରିକ୍ ଗାଡ଼ିରେ ଗୋଟାଏ ପ୍ରୋବ୍ଲେମ୍ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ସୁବିଧା କିଛି ହେଇନି, ଚାର୍ଜିଂ କଥା, ଚାର୍ଜିଂର ସୁବିଧା ହେଇନି କିଛି। ତ ତେଣୁକରି ଆମେ ତା'ପରେ ଭରସା ନାହିଁ, ଆଜି ମୁଁ ଗୋଟେ ଜାଗାକୁ ଗଲି ସେଠୁ ରିଟର୍ନ ଆସିପାରିବି ବୋଲି କିଛି ନାହିଁ। ମୁଁ ଯେତେବେଳେ ଯିବି ମାନେ ଗୋଟେ ମିନିମମ୍ ମୋତେ ଟାର୍ଗେଟ୍ ବନେଇକି ଯିବାକୁ ପଡ଼ିବ, ଏତିକି ବାଟ ଯାଇକି ମୋତେ ଏଠି ଫେରିବାକୁ ପଡ଼ିବ, ପୁରା ପ୍ଲାନିଂ କରି ପ୍ଲାନିଂ କରି ଯିବାକୁ ପଡ଼ିବ, ଯେଉଁଟାକି ଆଧିଅରେ ସେଇଟା ନାହିଁ। ଆପଣ କୌଣସି ହାଲତରେ ବ୍ୟାଟେରି କେବେ ଅଟକିବେ ନାହିଁ, ମାନେ ସରିଗଲା ଯଦି ପେଟ୍ରୋଲ ପକେଇ ଚାଲିଛି ଆଉ ଘରକୁ ଆସିକି ଇଲେକ୍ଟ୍ରିକ୍ ଚାର୍ଜ କଲେ ସକାଳୁ ପୁଣି ଚାଲିଲେ ଇଲେକ୍ଟ୍ରିକ୍। ଆପଣ ପେଟ୍ରୋଲ ସାଙ୍ଗରେ ଚାର୍ଜରଟା ବହୁତ କମ୍ଫର୍ଟେବଲ୍ ଲାଇଟ୍ ୱେଟ୍, ଆପଣ ଚାହିଁଲେ ଚାର୍ଜରଟା ଆପଣ ବ୍ୟାଗ୍ରେ କ୍ୟାରି କରିପାରିବେ, ଯେଉଁଠି ଆପଣ ପହଞ୍ଚିଲେ ଧରିଲେ ଆପଣ ସେ ଜାଗାରେ ଆପଣ 4 ଘଣ୍ଟା ରହୁଛନ୍ତି କି ଆପଣ ଗୋଟେ ଟାଇମ୍ ଅଛି 2-3 ଘଣ୍ଟା ଆପଣ କେଉଁ ଜାଗାରେ ରହୁଛନ୍ତି, ଆପଣ ନର୍ମାଲି ଡାଇରେକ୍ଟଲି ଆପଣ ଚାର୍ଜର ଲଗାଇକି କରିପାରିବେ। ଆଉ ତେବେ ଯେଉଁ ଇଲେକ୍ଟ୍ରିରେ ଆପଣ ଯେଉଁ ଚାର୍ଜ ହେଉଛି ଭାଇ, ଯେଉଁ 3 ଘଣ୍ଟା କି 3.5 ଘଣ୍ଟା କି 4 ଘଣ୍ଟା ଯେତିକି ସମୟ ଚାର୍ଜ ନେବ କେତେ କ'ଣ ୟୁନିଟ୍ ଖାଇବ ତଥାପି? ଏଇଟା ବ୍ୟାଟେରୀ ଫୁଲ୍ ଚାର୍ଜ ହେଲେ ସିଏ ଅଲମୋଷ୍ଟ ଲାଇକ୍ ଆପଣଙ୍କୁ 1.5 ୟୁନିଟ୍ ଭଳିଆ କନଜପ୍ସନ୍ ନେଉଛି, 1.5 ୟୁନିଟ୍ରୁ 2 ୟୁନିଟ୍ ଡିପେଣ୍ଡ କରିକି ଆପଣ କେତେ ସମୟ ତାକୁ ଚାର୍ଜର ବସାଉଛନ୍ତି। ଲିଥିୟମ୍ ଫସ୍ଫେଟ୍ ଗୁଡ଼ା 2 ୟୁନିଟ୍ ଭଳିଆ ଚାର୍ଜେସ୍ ମାନେ 2 ୟୁନିଟ୍ କନଜ୍ୟୁମ୍ କରିବ, ଲିଥିୟମ୍ ଆଇନ୍ ଯେଉଁଟା ଅଛି ମାନେ ହାୟର କାପାସିଟିର ସେଇଟା 1.5 ୟୁନିଟ୍ କନଜ୍ୟୁମ୍ କରିବ। ତେବେ ଲୋକଙ୍କୁ ଜାଣିବା ଭଲସେ ଜାଣିବା ପାଇଁ ଯଦି କହିବା 1 କିଲୋମିଟର ତଥା ଆମ କେତେ ଟଙ୍କା ଖର୍ଚ୍ଚ ହେବ ଇଲେକ୍ଟ୍ରିରେ? ଆପଣଙ୍କୁ ପାଖାପି 22-23 ପଇସା ଭଳିଆ ପଡ଼ିବ, ମାତ୍ର 22-23 ପଇସାରେ ଆପଣ ଯାଇପାରିବେ 1 କିଲୋମିଟର ଚଲେଇକି। ଆଉ ତେବେ ଭାଇ ପ୍ରିୟ ରଞ୍ଜନ ଭାଇକୁ ବହୁତ ବହୁତ ଧନ୍ୟବାଦ, କାବୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁ ଆମର ଇଲେକ୍ଟ୍ରିକାଲ ସିଷ୍ଟମ ହେଉ କି ଆପଣ ଯେଉଁ ଅଛନ୍ତି ମେକାନିକ ଭାଇ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ସୁନ୍ଦର ଜିନିଷ ଆଜି ଆପଣଙ୍କୁ ଆମ ଭିଡ଼ିଓରେ ଦେଖାଇଲେ। ଆଉ ଗାଡ଼ି ବି ଆପଣ ଚାହିଁଲେ ଆପଣଙ୍କର କରିକି ନେଇକି ଯାଇପାରିବେ। ଭାଇ ଯଦି କହିବା ଯେଉଁ ଗାଡ଼ି ଆପଣ କେତେ ଦିନ ଟାଇମ୍ ଲାଗେ ଯେଉଁ ଜିନିଷଟା କରିବା ପାଇଁ? ଆମକୁ ହାର୍ଡ଼ଲି 1 ଦିନ ଆମେ ଗୋଟେ ଗାଡ଼ି ଫିଟିଂ କରିଦେବୁ, ଆଉ 1 ଦିନ ଆମେ ହାତରେ ରଖୁ ଏଥିପାଇଁ ଟେଷ୍ଟିଂ କରିବା ପାଇଁ, କାରଣ ସେତିକି କାରଣ ସବୁ ଗାଡ଼ିର ଫିଟମେଣ୍ଟଟା ଅଲଗା ଅଲଗା, ତ ସେଥିପାଇଁ ଆମେ ମ୍ୟାକ୍ସିମମ୍ ଆମେ ଗୋଟେ 2 ଦିନ ଟାଇମ୍ ଧରିକି ଚାଲୁ, ଯଦି ବା କେଉଁଠି ଡେରି ହେଇଗଲା 2.5 ଦିନ ଯାଇପାରେ, କିନ୍ତୁ ତା'ଠୁ ଅଧିକ ନୁହେଁ, ମାନେ 2-3 ଦିନ ମ୍ୟାକ୍ସିମମ୍ ଆପଣ 2-3 ଦିନ ଧରିକି ଚାଲନ୍ତୁ। ଆଉ 2-3 ଦିନ ଭିତରେ ଆପଣ ଗାଡ଼ିଟି ଏମିତି କରିକି ପୁରା ପେଟ୍ରୋଲ ଆଉ ଇଲେକ୍ଟ୍ରିକ୍ ଗାଡ଼ି କରିକି ନେଇ ଯାଇପାରିବେ। ଆପଣ ପେଟ୍ରୋଲ ସରିଗଲେ ବି ଗାଡ଼ି ଚାଲୁଥିବ, ଲୋକ କହିବେ ଗାଡ଼ି କେମିତି ଚାଲୁଛି,
ଲୋକ ଆପଣଙ୍କୁ ବି କ୍ୱେଶ୍ଚିନ୍ ପଚାରିପାରନ୍ତି। ଏତେ ନୂଆ ଜିନିଷ ଗୋଟେ ଆପଣଙ୍କୁ ଆମ ଭିଡ଼ିଓରେ ଆଜି ଆପଣ ଦେଖିଲେ, ଆଉ ସବୁବେଳେ ଭାଇ ଲୋକ କମେଣ୍ଟ କରନ୍ତି ଭାଇ ହାଇବ୍ରିଡ଼ ଦେଖନ୍ତୁ ହାଇବ୍ରିଡ଼ ଦେଖନ୍ତୁ, ଆଜି ଆପଣଙ୍କୁ ଦେଖେଇଲି। ପ୍ରିୟରଞ୍ଜନ ଭାଇଙ୍କ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆଗ ସବୁ ଜିନିଷ ଡିଟେଲ୍ସ ବୁଝିକି ହିଁ ଆପଣ ତାପରେ କରନ୍ତୁ, ମନରେ କୌଣସି ସନ୍ଦେହ ରଖିକି କରନ୍ତୁ ନାହିଁ, ପ୍ରଥମେ ସବୁ ଜିନିଷ ଜାଣିସାରନ୍ତୁ ତାପରେ ହିଁ କନଭର୍ସନ୍ କରନ୍ତୁ। ତେବେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲ୍ ଏଞ୍ଜ ସବୁ ଜବରଦସ୍ତ ଗାଡ଼ି ଆଉ ନୂଆ ନୂଆ ଜିନିଷ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ ଏଇ ଜିନିଷକୁ ନେଇ ଯେମିତି ହେଲେ ବି କ୍ୱେଶ୍ଚିନ୍ ଆସୁଥିବ ତାକୁ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। ନମସ୍କାର।